ପୋଲସରା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦୁଇହଜାର ଚବିଶ ସାଧାରଣ ନିର୍ବାଚନକୁ ନେଇ ପୋଲସରା ନିକଟବର୍ତ୍ତୀ ଗୋଲିଆଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି ଶହ ଶହ କର୍ମୀଙ୍କ ଗହଣରେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସାଙ୍ଗଠନିକ ବୈଠକକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ପୋଲସରା ନିର୍ବାଚନ ମଣ୍ଡଳୀକୁ ବିରୋଧଶୂନ୍ୟ କରିବା ସହିତ ବିଜେଡ଼ି ଦଳକୁ ତୃଣମୂଳ ସ୍ତରରେ ମଜବୁତ ସଂଗଠନ ମଧ୍ୟରେ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏପରିକି ଗ୍ରୀଷ୍ମର ପ୍ରକୋପରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଥିବା ବେଳେ ଗୋଲିଆରେ ହେଉଥିବା ସାଙ୍ଗଠନିକ ବୈଠକରେ ପଚିଶ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିଦେଇଥିଲା ଯାହାକି ନିଜ ନିର୍ବାଚନ ମଣ୍ଡଳୀର ଏଭଳି ଜନସମାଗମର ଉପସ୍ଥିତିକୁ ଦେଖି କିଛି କ୍ଷଣ ପାଇଁ ଭାବ ବିଭଳ ହୋଇପଡ଼ିଥିଲେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ଆଖି ଛଳଛଳରେ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଶୃଙ୍ଖଳିତ ଭାବରେ ଦଳର ନିଷ୍ପତ୍ତି ଉପରେ ଅତୁଟ ବିଶ୍ୱାସ ଅଛି ବୋଲି କହିଥିଲେ ବିବାଦକୁ ପଛରେ ପକାଇ ଆଗାମୀ ନିର୍ବାଚନରେ ବିରୋଧୀଙ୍କୁ କଡ଼ା ଟକ୍କର ଦେବାକୁ ତୃଣମୂଳ ସ୍ତରରେ ସମସ୍ତ କର୍ମୀମାନେ ଏକଜୁଟ ହୋଇ ବିଜେଡି ଦଳରେ ଶୃଙ୍ଖଳିତ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ବାନ ଦେଇଥିଲେ